କାହିଁ କେତେ ଶତାବ୍ଦୀ ପରେ ଏହି ବର୍ଷ ମହାଶିବରାତ୍ରି ହେଉଛି ବହୁତ ସ୍ପେଶିଆଲ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 300 ବର୍ଷ ପରେ ମହାଶିବରାତ୍ରି ଦିନ ଏଭଳି ସଂଯୋଗ ସୃଷ୍ଟି ହେଉଛି, ଯାହା ଅଧିକ ଧନ ଉପାର୍ଜନର ଯୋଗ ସୃଷ୍ଟି କରୁଛି। ଆଜି ପର୍ଯ୍ୟନ୍ତ ଯିଏ ମହାଦେବଙ୍କ କୃପାରୁ ବଞ୍ଚିତ ଅଛନ୍ତି, ତାଙ୍କ ପାଇଁ ଏହି ସୁଯୋଗ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ, କାରଣ ଏହି ମହାଶିବରାତ୍ରିରେ ସ୍ୱୟଂ ମହାଦେବ ତାଙ୍କ ଦୁଇ ହସ୍ତରେ ଆଶୀର୍ବାଦ ଦେବେ। ଭକ୍ତଙ୍କର ଖାଲି ଥିବା ଜୀବନରେ ଖୁସି ଭରି ଦେବାକୁ ଯାଉଛି ଏହି ମହାସଂଯୋଗ। ଖାସ୍ କରି କିଛି ରାଶିମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ସେମାନଙ୍କ ଉପରେ ଭଗବାନଙ୍କର ଅସୀମ କୃପା ବର୍ଷିବାକୁ ଯାଉଛି। କ'ଣ ଅଛି ଏହି ବର୍ଷ ମହାଶିବରାତ୍ରିରେ ଖାସ୍, ଏହି ତଥ୍ୟ ଆମେ ଆପଣଙ୍କୁ ଜଣାଇବୁ। କିନ୍ତୁ ତା ପୂର୍ବରୁ ଜାଣିଦିଅନ୍ତୁ ମହାଶିବରାତ୍ରି କ'ଣ ଏବଂ କ'ଣ ରହିଛି ଏହି ଦିନର ମହତ୍ତ୍ୱ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବାସ୍ତୁ ବିଚାରକୁ। ଆଜ୍ଞା, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁ କି ଯଦି ଆପଣମାନେ ନୂଆ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମହାଶିବରାତ୍ରି ସମସ୍ତ ହିନ୍ଦୁମାନଙ୍କର ସବୁ ପୂଜା ମଧ୍ୟରେ ମହତ୍ତ୍ୱପୂର୍ଣ୍ଣ ପୂଜାଟିଏ ଅଟେ। ଏହା ପ୍ରତିବର୍ଷ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଇଥାଏ। ଏହି ବର୍ଷ ମହାଶିବରାତ୍ରି 8 ତାରିଖ ଦିନ ପଡ଼ୁଅଛି। ଆପଣମାନେ ହୁଏତ ସମସ୍ତେ ଜାଣିଥିବେ, ମହାଦେବ ଓ ମାତା ପାର୍ବତୀଙ୍କର ବିବାହର ଦିନକୁ ମହାଶିବରାତ୍ରି ଭାବେ ପାଳନ କରାଯାଉଛି। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ତଥ୍ୟ। ପ୍ରକୃତରେ ମହାଶିବରାତ୍ରି ହେଉଛି ମହାଦେବଙ୍କର ଜନ୍ମ ଦିବସ ଏବଂ ଏହି ଦିନ ମହାଦେବ ପୃଥିବୀରେ ଥିବା ସମସ୍ତ ଶିବଲିଙ୍ଗଙ୍କ ମଧ୍ୟରେ ବିରାଜମାନ ହୋଇଥିଲେ। କହିବାକୁ ଗଲେ ଏହି ଦିନ ହିଁ ନିଜ ମଧ୍ୟରେ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। କିନ୍ତୁ ଏହି ବର୍ଷ ଚାରଚାନ୍ଦ ଲଗେଇବାକୁ ଯାଉଛନ୍ତି ଏହି ରାଶିମାନଙ୍କର ଶୁଭ ଯୋଗ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା ମହାଶିବରାତ୍ରିର ପାବନ ଅବସରରେ 300 ବର୍ଷ ପରେ ସର୍ବାର୍ଥ ସିଦ୍ଧି ଯୋଗ, ସିଦ୍ଧି ଯୋଗ, ଶିବ ଯୋଗ ଏବଂ ଶ୍ରବଣ ନକ୍ଷତ୍ରର ସଂଯୋଗ ହେବାକୁ ଯାଉଛି। ଏହି ଯୋଗ ଏହି ମହାଶିବରାତ୍ରି ପୂଜାକୁ ଆହୁରି ବି ଖାସ୍ ବନାଇବାକୁ ଯାଉଛି। ସର୍ବାର୍ଥ ସିଦ୍ଧି ଯୋଗ ଓ ଶିବଯୋଗ ସହିତ କେତେ ଗ୍ରହଙ୍କର ଶୁଭ ସଂଯୋଗ ବି ସୃଷ୍ଟି ହେଉଛି। ମହାଶିବରାତ୍ରିର ଠିକ୍ ଗୋଟେ ଦିନ ପୂର୍ବରୁ 7 ମାର୍ଚ୍ଚରେ ଶୁକ୍ର ନିଜ ମିତ୍ର ଗ୍ରହ ଶନିଙ୍କ ରାଶିରେ ଆସି ଏକାଠି ରହିବେ। ଏହା ସହିତ କୁମ୍ଭ ରାଶିରେ ସୂର୍ଯ୍ୟ, ଶନି ଓ ଶୁକ୍ର, ଏହି ତିନୋଟି ଗ୍ରହଙ୍କର ମହାସଂଯୋଗ ସୃଷ୍ଟି ହେବ। ମହାଶିବରାତ୍ରିର ଶୁଭ ସଂଯୋଗରେ ଶୁକ୍ର ଓ ଶନିଙ୍କର ମିଳନ ସତ୍ତ୍ୱେ ସିଂହ ଓ ତୁଳା ସହିତ ପାଞ୍ଚଟି ରାଶିର ଭାଗ୍ୟ ଚମକିବାକୁ ଯାଉଛି। ଏମାନଙ୍କ ମଧ୍ୟରେ କେଉଁ କେଉଁ ରାଶି ସବୁ ରହିଛି, ଆସନ୍ତୁ ଜାଣିବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ବର୍ଷ ମହାଶିବରାତ୍ରି ବୃଷ ରାଶିର ଲୋକମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ଏହି ଦିନରୁ ବୃଷ ରାଶିଙ୍କ ପାଇଁ ଭଲ ଦିନ ଆରମ୍ଭ ହେବାକୁ ଯାଉଛି। ଏମାନଙ୍କୁ ଭଗବାନ ଶିବଙ୍କର ଅଶେଷ କୃପା ପ୍ରାପ୍ତ ହେବାକୁ ଯାଉଛି। ଏମାନଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହେବାକୁ ଯାଉଛି ଏବଂ ବଡ଼ ବଡ଼ ଖୁସି ଖବର ମଧ୍ୟ ମିଳିବାକୁ ଯାଉଛି। ମହାଶିବରାତ୍ରିରେ ସୃଷ୍ଟି ହେବାକୁ ଯାଉଥିବା ମହାସଂଯୋଗ ଦ୍ୱାରା ଆଶାଠାରୁ ଅଧିକ ନିଜ କ୍ୟାରିୟର ଏବଂ ବାଣିଜ୍ୟ ବେପାରରେ ପ୍ରମୋସନ୍ ମିଳିବାକୁ ଯାଉଛି। ଅଟକି ହୋଇ ରହିଥିବା ବକେୟା ଅର୍ଥ ସବୁ ପ୍ରାପ୍ତି ହେବ। ପଦ ପ୍ରତିଷ୍ଠାରେ ବୃଦ୍ଧି ହେବ। ମନପସନ୍ଦର ଜୀବନସାଥୀ ପ୍ରାପ୍ତି ହେବ। ମହାଶିବରାତ୍ରିର ପାବନ ଅବସରରେ ସିଂହ ରାଶିର ଭାଗ୍ୟ ମଧ୍ୟ ବଦଳିବାକୁ ଯାଉଛି। ଏହି ରାଶିର ଲୋକଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହେବାକୁ ଯାଉଛି। ଯଦି ଆପଣ ମନପସନ୍ଦର ଜବ୍ଟିଏ ଖୋଜୁଛନ୍ତି, ତେବେ ମନପସନ୍ଦର ଜବ୍ ମଧ୍ୟ ଆପଣଙ୍କୁ ନିଶ୍ଚିତ ମିଳିବ। କାର୍ଯ୍ୟକ୍ଷେତ୍ରରେ ସମ୍ମାନ ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଆୟର ସ୍ରୋତ ଏକରୁ ଅଧିକ ସୃଷ୍ଟି ହେବ। ଦାମ୍ପତ୍ୟ ଜୀବନରେ ମଧୁରତା ବୃଦ୍ଧି ପାଇବ ଏବଂ ଧନ ସହିତ ସଂଯୁକ୍ତ କ୍ଷେତ୍ରରେ ଅଧିକ ରିଟର୍ଣ୍ଣ ମଧ୍ୟ ମିଳିବ। ମହାଶିବରାତ୍ରିର ଶୁଭ ସଂଯୋଗ ତୁଳା ରାଶିର ଲୋକଙ୍କ ପାଇଁ ଉନ୍ନତିର ନୂଆ ବାଟ ଖୋଲିଦେବ। ଏହି ରାଶିର ଲୋକଙ୍କ ପାଇଁ ଆର୍ଥିକ କ୍ଷେତ୍ରରେ ସଫଳତା ମିଳିବ, ଅର୍ଥାତ୍ ଏମାନଙ୍କ ଆର୍ଥିକ ସ୍ଥିତି ମଜବୁତ ହେବାକୁ ଯାଉଛି। ବେପାର ବାଣିଜ୍ୟରେ ସଫଳତା ମିଳିବା ସହିତ ନିଜ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଯଦି ଆପଣ ଷ୍ଟକ୍ ମାର୍କେଟରେ ମନି ଇନଭେଷ୍ଟମେଣ୍ଟ କରିଛନ୍ତି, ତେବେ ଭଲ ରିଟର୍ଣ୍ଣ ମଧ୍ୟ ମିଳିବ। ଲୋକମାନଙ୍କ ସହିତ ସମ୍ପର୍କ ଦୃଢ଼ ହେବା ସହିତ ଦାମ୍ପତ୍ୟ ଜୀବନରେ ସୁଖର ବୃଦ୍ଧି ପାଇବ ଓ ମାନ ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ମହାଶିବରାତ୍ରିରେ ଶୁକ୍ର ଓ ଶନିଙ୍କର ଯୁକ୍ତି ଦ୍ୱାରା ମକର ରାଶି ଜାତକଙ୍କର ବିଶେଷ ଲାଭ ହେବାକୁ ଯାଉଛି। ଏହି ଯୁକ୍ତିର ପ୍ରଭାବ ଦ୍ୱାରା ପିତାଙ୍କର ସହିତ ସମ୍ପର୍କ ମଜବୁତ ହେବାକୁ ଯାଉଛି। ଜବ୍ରେ ଚାହୁଁଥିବା ନିଜ ଇଚ୍ଛାରେ ଟ୍ରାନ୍ସଫର ମଧ୍ୟ କରିପାରିବେ। ଏହି ରାଶିର ଜାତକଙ୍କର ପ୍ରମୋସନର ଯୋଗ ମଧ୍ୟ ବୃଦ୍ଧି ପାଇବ। ମହାଶିବରାତ୍ରି ଦିନଠାରୁ କୁମ୍ଭ ରାଶିର ଲୋକଙ୍କର ଜୀବନରେ ଖୁସିର ଆଗମନ ହେବାକୁ ଯାଉଛି। ଏହି ରାଶିର ଜାତକଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହେବା ସହ ପୁଞ୍ଜି ନିବେଶ କରିବାକୁ ଯାଉଥିଲେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଶୁଭ ସଂଯୋଗର ପ୍ରଭାବରେ ନୂଆ ଜବ୍ ମିଳିବା ସହିତ ନୂଆ ଯାନବାହନ ଓ ନୂଆ ଘର କ୍ରୟ କରିବାର ସ୍ୱପ୍ନ ମଧ୍ୟ ପୂରା ହୋଇପାରିବ। ସବୁ ଚାନ୍ସରେ ଭାଗ୍ୟର ସାଥ ଆପଣଙ୍କୁ ନିଶ୍ଚିନ୍ତ ମିଳିବ। କହିପାରିବେ, ମହାଶିବରାତ୍ରି ଦିନ ବୃଷ, ସିଂହ, ତୁଳା, ମକର ଓ କୁମ୍ଭ ରାଶିର ଲୋକଙ୍କ ପାଇଁ ଖୁସିର ସୌଭାଗ୍ୟ ଆଣିବାକୁ ଯାଉଛି। ଏହି ରାଶିମାନଙ୍କ ଉପରେ ମହାଦେବଙ୍କର ଅଶେଷ କୃପା ମିଳିବାକୁ ଯାଉଛି। ଧନ ଧାନ୍ୟର ଭଣ୍ଡାର ଖୋଲିବାକୁ ଯାଉଛି ଏବଂ ଜୀବନରେ ଭଲ ସିଚୁଏସନ୍ ଆସିବାକୁ ଯାଉଛି। କିପରି ଲାଗିଲା ଆପଣମାନଙ୍କୁ ଆମର ଏହି ତଥ୍ୟ, କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ଜଣାନ୍ତୁ ଏବଂ ମହାଦେବଙ୍କର କୃପା ଆପଣମାନଙ୍କ ଉପରେ ରହିବାକୁ ଚାହୁଁଥିଲେ କମେଣ୍ଟରେ ଓମ୍ ନମଃ ଶିବାୟ ଲେଖିବାକୁ ଆଦୌ ଭୁଲିବେ ନାହିଁ।